ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର 24 ଜିଲ୍ଲାକୁ ସ୍ପର୍ଶ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଛୁଇଁଥିବା ମୌସୁମୀ ଗତ 24 ଘଣ୍ଟା ମଧ୍ୟରେ ପୁରୀ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼ ଜିଲ୍ଲାକୁ ସ୍ପର୍ଶ କରିଛି। ମୌସୁମୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱରର ଅଧିକାଂଶ ଅଞ୍ଚଳ ଏବଂ ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ମୌସୁମୀ ପହଞ୍ଚିଛି। ଓଡ଼ିଶାର 24 ଜିଲ୍ଲାକୁ ସ୍ପର୍ଶ କରିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ସାରା ଓଡ଼ିଶା ଛୁଇଁଛି। ଏହାର ପ୍ରଭାବରେ ରାଜ୍ୟର ମେଘୁଆ ପାଗ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଗତକାଲି ସକାଳ 8:30ରୁ ଆଜି ପୂର୍ବାହ୍ନ ମଧ୍ୟରେ ବୌଦ୍ଧର କଣ୍ଟାମାଳରେ 108 mm, ଜଗତସିଂହପୁରରେ 69.1, ରାଉରକେଲାରେ 65.2, ଖୋର୍ଦ୍ଧାରେ 65, ରାୟଗଡ଼ାରେ 60 mm ବର୍ଷା ହୋଇଛି। ଆଜି ଦିନ ସମୟରେ ଫୁଲବାଣୀରେ 51 mm, ନବରଙ୍ଗପୁରରେ 28, ଖୋର୍ଦ୍ଧାରେ 25 mm ବର୍ଷା ରେକର୍ଡ କରାଯାଇଛି। ମେଘୁଆ ପାଗ ଯୋଗୁଁ ସବୁଠି ତାପମାତ୍ରାରେ 3-4 degrees ପର୍ଯ୍ୟନ୍ତ ହ୍ରାସ ପାଇଛି। କୋରାପୁଟ, ଫୁଲବାଣୀ, ଦାରିଙ୍ଗବାଡ଼ି, ନବରଙ୍ଗପୁର ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 30 degrees ତଳକୁ ଖସିଛି। ସେପଟେ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ଜୁନ୍ ପହିଲାରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଭାବେ 83.6 mm ବର୍ଷା ହେବା କଥା, ମାତ୍ର ସେହି ଅନୁଯାୟୀ ବର୍ଷା ହୋଇପାରିନାହିଁ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ସେଥିମଧ୍ୟରୁ 5 ଜିଲ୍ଲାରେ ଅଧିକ ନିଆଣ୍ଟିଆ ବର୍ଷା ସ୍ଥିତି ରହିଛି। ପୁରୀରେ ସର୍ବାଧିକ 71% ନିଅଣ୍ଟିଆ ହୋଇଥିବା ବେଳେ ମୟୂରଭଞ୍ଜରେ 68%, ବାଲେଶ୍ୱରରେ 83%, ବଲାଙ୍ଗୀରରେ 61% ଓ କେନ୍ଦୁଝରରେ 60% ନିଅଣ୍ଟିଆ ରହିଛି। 8 ଜିଲ୍ଲା ଯଥା ନୂଆପଡ଼ା, ସମ୍ବଲପୁର, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ଢେଙ୍କାନାଳ, କଟକ ଓ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 17 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 24 ବର୍ଷାର ପରିମାଣ ସାମାନ୍ୟ କମିବ ଏବଂ 25 ପୁଣି ବଢ଼ିବ। ତେବେ 26 ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।